ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜି ଆପଣମାନେ ଦେଖିବେ ଆମର ଶିଶୁ ବାଟିକାର ପ୍ରସ୍ତୁତି ପ୍ରଶିକ୍ଷଣରେ ଯେଉଁ ସବୁ ପ୍ରି ଟେଷ୍ଟ ଏବଂ ପୋଷ୍ଟ ଟେଷ୍ଟ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ କରିବାର ଅଛି, ସେହି ଆନ୍ସର୍ ଗୁଡ଼ିକ ଦେଖିବା, ଯାହାକି 100% କରେକ୍ଟ ଅଛି। ଯେହେତୁ ଗୋଟିଏ ନୂଆ ଆମର ଟ୍ରେନିଂ ଆରମ୍ଭ ହୋଇଛି ବା ନୂଆ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି ଶିଶୁ ବାଟିକା, ଏହି ଯେଉଁ 16ଟି ପ୍ରଶ୍ନ ରହିଛି, ତାହା ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ମେ ବି ଆପଣଙ୍କର ଯଦି ଉପରିସ୍ଥ ଅଧିକାରୀମାନେ ବି ଆସନ୍ତି, ତ ଏହି ପ୍ରଶ୍ନ ଗୁଡ଼ିକ ମଧ୍ୟ ଆପଣଙ୍କୁ ପଚାରି ପାରନ୍ତି। ତ ଚାଲନ୍ତୁ ଦେଖିବା ଏହି ପ୍ରଶ୍ନର ଉତ୍ତର, ଯାହାକି 100% ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ 1 ଅଛି, ଜାତୀୟ ଶିକ୍ଷାନୀତି 2020ରେ ମୌଳିକ ପର୍ଯ୍ୟାୟ ବା ଫାଉଣ୍ଡେସନାଲ ଷ୍ଟେଜ୍ କେଉଁ ବୟସ ବର୍ଗକୁ ଅନ୍ତର୍ଭୁକ୍ତ କରେ? ଏହାର ସଠିକ୍ ଉତ୍ତର ହେଉଛି 3ରୁ 8 ବର୍ଷ। 2 ନମ୍ବର ପ୍ରଶ୍ନ ଅଛି, ବାଲବାଟିକା କେଉଁ ପର୍ଯ୍ୟାୟର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ଏହାର ସଠିକ୍ ଉତ୍ତର ଅଛି ଗ, ପ୍ରାକ୍ ବିଦ୍ୟାଳୟ 3। 3 ନମ୍ବର ଅଛି, ବାଲବାଟିକା କାର୍ଯ୍ୟକ୍ରମର କାର୍ଯ୍ୟକାରିତା ଅବଧି କେତେ? ଏହାର ସଠିକ୍ ଉତ୍ତର ହେଉଛି 1 ବର୍ଷ। 4 ନମ୍ବର, ପ୍ରାକ୍ ବିଦ୍ୟାଳୟ 3 ପାଇଁ ଜାତୀୟ ଶିକ୍ଷାନୀତି ଅନୁଯାୟୀ କେଉଁଟି ଉପଯୁକ୍ତ ବୟସ? ଏହାର ସଠିକ୍ ଉତ୍ତର ହେଉଛି ଗ, 5+। 5 ନମ୍ବର ଅଛି, ବାଲବାଟିକାର କାର୍ଯ୍ୟକାରିତା ପାଇଁ ଦୈନିକ ସମୟ ଅବଧି କେତେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଘ, 6 ଘଣ୍ଟା। ପ୍ରଶ୍ନ 6 ଅଛି, ବାଲବାଟିକାରେ କେଉଁ ପ୍ରକାର ମାନ ନିର୍ଦ୍ଧାରଣ ପାଇଁ ପ୍ରସ୍ତାବ ଦିଆଯାଇଛି? ଏହାର ସଠିକ୍ ଉତ୍ତର ହେଉଛି କ, ନିରନ୍ତର ଓ ବହୁମୁଖୀ। 7 ନମ୍ବର, ସମଦାନ ଗୀତ ଆବୃତ୍ତି କରିବା କେଉଁ ବିକାଶ ଦିଗ ଅଧୀନରେ ପ୍ରମୁଖ ବା ସ୍ପଷ୍ଟ ଭାବରେ ଦିଆଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଭାଷାଗତ ବିକାଶ। 8 ନମ୍ବର, ବାଲବାଟିକା ଶ୍ରେଣୀର ପିଲାଙ୍କୁ କୌଣସି ନୂତନ ଧାରଣା, ଦକ୍ଷତା ଶିଖାଇବାର ସର୍ବୋତ୍ତମ ଉପାୟଟି କ'ଣ ଅଟେ? ଏହାର ସଠିକ୍ ଉତ୍ତର ଗ, ପିଲାଙ୍କୁ ଖେଳ ଭିତ୍ତିକ ଓ ଆନନ୍ଦଦାୟୀ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କରିବା। 9 ନମ୍ବର ଅଛି, ବାଲବାଟିକା ଶ୍ରେଣୀରେ ପିଲାମାନଙ୍କର ମାନ ନିର୍ଦ୍ଧାରଣ ପ୍ରକ୍ରିୟା କିପରି ହେବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି ଖ, ଶ୍ରେଣୀ କାର୍ଯ୍ୟ ପର୍ଯ୍ୟବେକ୍ଷଣ ମାଧ୍ୟମରେ ହେବା ଉଚିତ। 10 ନମ୍ବର, ଆପଣଙ୍କର ବାଲବାଟିକା ଶ୍ରେଣୀରେ ଯଦି କୌଣସି ଗୋଟିଏ ପିଲା ଶିକ୍ଷଣ କାର୍ଯ୍ୟରେ ଆଦୌ ଧ୍ୟାନ ଦେଉନାହିଁ ଓ ନିଜ ବସିବା ସ୍ଥାନରୁ ବାରମ୍ବାର ଉଠି ଇଆଡ଼େ ସିଆଡ଼େ ଚାହୁଁଛି, ଏହି ପରିପ୍ରେକ୍ଷୀରେ ଆପଣ କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଉଛି ଗ, ପିଲାଟିକୁ ଗୋଟିଏ ଆନନ୍ଦଦାୟୀ ଖେଳରେ ଯୋଡ଼ିବେ ଓ ଗୋଟିଏ ଛୋଟ ଦାୟିତ୍ୱ ଦେବେ। 11 ନମ୍ବର ପ୍ରଶ୍ନ ଅଛି, ଆପଣ ପିଲାଙ୍କୁ ଅ ଅକ୍ଷର ଚିହ୍ନଟ କରିବା ଶିଖାଉଛନ୍ତି। ବାଲବାଟିକା ଶ୍ରେଣୀର ପିଲାଙ୍କୁ ଅ ଅକ୍ଷର ଶିଖାଇବାର ଫଳପ୍ରଦ ଉପାୟ କେଉଁଟି ଅଟେ? ଏହାର ସଠିକ୍ ଉତ୍ତର ହେଲା ପିଲାଙ୍କୁ ଅଙ୍ଗୁର, ଅସରପା, ଅଳତା, ଅରଟ ଇତ୍ୟାଦି ଶବ୍ଦର ଫଟୋ ଦେଖାଇ ପିଲାଙ୍କୁ ଅ ଅକ୍ଷର ଧ୍ୱନି ସହ ପରିଚିତ କରାଇବା। ପ୍ରଶ୍ନ 12, ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀ ବିକାଶ ପାଇଁ ନିମ୍ନଲିଖିତ କେଉଁ ଶିକ୍ଷଣ କାର୍ଯ୍ୟଟି ପ୍ରଯୁଜ୍ୟ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଖ, ମାଳି ଗୁନ୍ଥି ହାର ତିଆରି କରିବା। 13 ନମ୍ବର ପ୍ରଶ୍ନ, କେଉଁ ଶିକ୍ଷଣ କାର୍ଯ୍ୟଟି ପିଲାମାନଙ୍କର ସାମାଜିକ, ଆବେଗିକ ଓ ନୈତିକ ବିକାଶରେ ସହାୟକ ହେବ? ଏହାର ସଠିକ୍ ଉତ୍ତର ହେଉଛି ଗ, ମୁକ୍ତ ଖେଳ ସମୟରେ ଅନ୍ୟ ସହିତ ଖେଳନା ବାଣ୍ଟିବା। 14 ନମ୍ବର, କେଉଁ ଶିକ୍ଷଣ କାର୍ଯ୍ୟଟି ପିଲାମାନଙ୍କର ବୌଦ୍ଧିକ ବିକାଶରେ ସହାୟକ ହେବ? ଏହାର ସଠିକ୍ ଉତ୍ତର ହେଉଛି କ, ବିଭିନ୍ନ ଆକୃତି ଚିହ୍ନଟ କରିବା, ସେଗୁଡ଼ିକୁ ବସ୍ତୁର ଆକୃତି ସହ ମେଳ କରିବା। ପ୍ରଶ୍ନ 15, ସର୍କଲ ସମୟର ମୂଳ ଉଦ୍ଦେଶ୍ୟ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଲା ଘ, ଦଳଗତ କାର୍ଯ୍ୟ ଓ ବାର୍ତ୍ତାଳାପକୁ ପ୍ରୋତ୍ସାହିତ କରିବା। ପ୍ରଶ୍ନ 16, ଶିଶୁର ଶାରୀରିକ ବିକାଶ କେଉଁ ବିକାଶ କୋଷ ସହ ସମ୍ପର୍କିତ? ଏହାର ସଠିକ୍ ଉତ୍ତର ହେଲା ଅନ୍ନମୟ କୋଷ। ବର୍ତ୍ତମାନ ସବମିଟ୍ କରିଦେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କର କାର୍ଯ୍ୟରେ ଲାଗିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।